ଜମି ପାଇଁ ବଞ୍ଚିଥିବା ଲୋକଙ୍କୁ ମାରିଦେଲେ, କାଗଜ କଲମରେ ମାରିଦେଇ ହଡ଼ପ କରିନେଲେ ଲକ୍ଷାଧିକ ଟଙ୍କାର ଜାଗା। ସ୍ଥାନୀୟ ବିଜେଡି ନେତାଙ୍କ ଚାପରେ ପ୍ରଶାସନ ବିଚୁପ। ଢେଙ୍କାନାଳ ପର୍ଜଙ୍ଗ ତହସିଲର ବାରିହାପୁର ଗାଁର ପୂର୍ବତନ ସରପଞ୍ଚ ତଥା ବିଜେଡି ଦଳର ଟାଣୁଆ ନେତା ଭୂପେଶ ପ୍ରଧାନଙ୍କ ସ୍ତ୍ରୀଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗାଁର କାଳନ୍ଦି ସାହୁଙ୍କ ଝିଅ ବେଡ଼ି ସାହୁ ବଞ୍ଚି ଥାଉ ଥାଉ ମୃତ ଘୋଷଣା କରି ତହସିଲ ପ୍ରଶାସନ ସହ ଚଞ୍ଚକତା କରି ହାତେଇଛନ୍ତି ଏକ ଏକର 93 ଡିସିମିଲ ଜାଗା, ଯାହାର ମୂଲ୍ୟ 42,46,000 ଟଙ୍କା। ଏହାକୁ ନେଇ ବାରମ୍ବାର ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଜାଗା ମୋତେ ନ ଜଣାଇକିରି ବିକ୍ରି କରିଦେଇଛି, ବୁଝିଲ ବାପା, ଜଣେଇ ନାହାନ୍ତି। ଟିକଲ କହିଲା ମରି ଯାଇଛି, ବାରିଆପୁର ତା ଘର, ଆଉ ଦେଖୁ ତ ମୁଁ ତ ତୁମ ପାଖକୁ ଯାଇଦେଲି, ତମେ ତ ତୁମଠାରେ ଦେଖାଦେଲି, ଆଉ ମୋତେ ତୁମେ ଅଣବିଶ୍ୱାସୀ କ'ଣ କରୁଛ, କରିଗଲି ବୋଲି କହୁଛ। ମୁଁ ସ୍ଥାନୀୟ ଇଏ ତହସିଲଦାର, ରେଜିଷ୍ଟ୍ରି ଅଫିସର, RI ସମସ୍ତଙ୍କୁ ଜଣାଇଲି। ସେମାନେ ମୋତେ କହିଲେ ଯେ ତୁମେ ଯାଇକିରି SDM କୋର୍ଟରେ, କଲେକ୍ଟର କୋର୍ଟରେ ଜଣାଅ, ଦରଖାସ୍ତ କର। ମୁଁ ଯାଇକିରି ଆଜ୍ଞା କଲେକ୍ଟର କୋର୍ଟ, SDM କୋର୍ଟରେ ଜଣାଇଲି, ମୋର କଥା କେହି ଶୁଣିବାର ନାହିଁ। ବର୍ତ୍ତମାନ ଏ କଥା ମୋର କେହି ଶୁଣୁନାହାନ୍ତି। ବଞ୍ଚି ଥାଉ ଥାଉ ମୃତ ଘୋଷଣା କରି ଜାଗା ବିକ୍ରି କରିବାକୁ ଅନୁମତି ଦେଲା ତହସିଲ ପ୍ରଶାସନ, ଯାହା ଏବେ ଜିଲ୍ଲାପାଳ, ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ସହ RIଙ୍କ କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନ ଉଠିଛି। ତେବେ ପ୍ରଶ୍ନ ଉଠୁଛି, କାହା ଚାପରେ ହେଲା ଏତେ ବଡ଼ ଭୁଲ? କାହା ଚାପରେ ଜୀବିତ ଲୋକଙ୍କୁ ମୃତ ଘୋଷଣା କଲା ପ୍ରଶାସନ? କାହିଁକି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ? କାଗଜ କଲମରେ ମୃତ ଲୋକଟି ଅଧିକାରୀଙ୍କ ଆଗରେ ପହଞ୍ଚିବା ପରେ ବି ଆଉ କୋଉ ପ୍ରମାଣକୁ ଅପେକ୍ଷା କରିଛି ପ୍ରଶାସନ? ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।